କାଦ ହୋଇଛି, ଏଇ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ତିଆରି କରିପାରୁନାହାନ୍ତି ମାନେ ଏଇ ରାସ୍ତା, ସେଥିପାଇଁ ଆମେ ତଳା ଇଏ କରୁଛେ। ଗାଡ଼ି ତ ଆସିପାରୁନାହିଁ, ଆଉ କେମିତି କହୁଛନ୍ତି ଏଇ ତୁମ ରାସ୍ତାଟା ଖରାପ, କେମିତି ଗାଡ଼ି ବି ଯାଇ ଆସିପାରୁନାହିଁ। ଆମର ଗାଡ଼ି ମଟର କିଛି ଆସିପାରୁନି, ସ୍କୁଲ ଛୁଆ ଗୁଡ଼ା ଯାଇପାରୁନାହାନ୍ତି, ବହୁତ ପ୍ରବଳ କାଦ ହେଇଯାଉଛି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ଗୋଟେ ମଟରସାଇକେଲ ଯାଇପାରୁନାହାନ୍ତି, ସ୍କୁଲ ପିଲାଗୁଡ଼ା ବି ଯାଇତେ ହେଇପାରୁନାହିଁ। ମାନେ କାଦ ମାଦ ହେଇକି ଅଧେ ଛୁଆଗୁଡ଼ା ଆସୁନାହାନ୍ତି, ରହିଯାଉଛନ୍ତି ଘର ଦେଇକି। ମାଷ୍ଟରମାନେ କହୁଛନ୍ତି ଛୁଆଗୁଡ଼ା କାହିଁ ଆସୁନାହାନ୍ତି, ବାପାମାନେ କହୁଛନ୍ତି ଆମେ ତ ପଠାଉଛେ, ସେ କାଦ ସାଗରେ ଯାଇପାରୁନାହିଁ ଛୁଆଗୁଡ଼ା। ଏଇଟା ପ୍ରାୟ ହେଲା 2 ବର୍ଷ ହେଇଗଲାଣି, ସରପଞ୍ଚ ଜଣାଇଥିଲା, ସରପଞ୍ଚ କିଛି ବୁଝିଲାନି ନା। ଆଜି ସାର୍ ଆମେ ସେ ରାସ୍ତାର ଧାନ ଫାନ ଆମେ ରୋଇଦେଲେ ଖାଲି, ସେଇଟା ସାର୍ କେରକମ ଆମେ ସେଇଟା କରିବା, ସେଇଟା ବ୍ୟବସ୍ଥା କରାହେଉଛି। କାହିଁ ସରକାର କାହିଁ ଆମକୁ ଚାହୁଁନାହିଁ, ରାସ୍ତା ଗୋଟେ ସ୍କୁଲଟା ଗୋଟେ ଦେଇଛି, ତାପରେ ରାସ୍ତା ଗୋଟେ ଭଲ ରାସ୍ତା କରିପାରୁନାହିଁ। କାଦ ହେଇଛି, ଜର୍ଦ୍ଦା ପଞ୍ଚାୟତର ତ କାଦ ହେଉଛି, ଗାଡ଼ି 108 ବି ଆସିପାରୁନା, ଆଉ ସେ ନାଗି ତ ରହିଛି। ଆମେ ଆମର 3 ବର୍ଷ ଖଣ୍ଡେ ହେଲା, ହଁ ବେଶୀ କାଦ ହେଲା ବୋଲି ଧାନ ରହିଲେ ଆଉ। ହଁ ନା ଆସିପାରୁନାହିଁ ନା, ଆମର ଯିଏ ଜର ହେନେ ସେ ଖଟର ବୁହିକି ନେବା ନା, ଏତେ ଦୂରିଆ କେତେ ଦୂରିଆ ବୁହିକି, ହାଇ ଯେଉଁ ମାଟାର ସାହେବ ବୁହିକି ନେବା ନା, ନାଇଁ ନାଇଁ ଏତେ ପାରିବନି ନା। ହଁ ସରପଞ୍ଚ ତ କିଛି କହିଲାନି ଆମକୁ।